ମୁଁ ବହୁତ କମ୍ ଝିଅମାନଙ୍କ ସହିତ ମିଶେ, ତା ଭିତରୁ ଜଣେ ଭଉଣୀ, ଜଣେ ସାଙ୍ଗ ଆଉ ଜଣେ ଏମିତି ହେଇଥାନ୍ତି, ବେଶୀ ଜଣଙ୍କ ସହିତ ମୁଁ ମିଶେନି, ଏଇଟା ପୁରା ମିଛ କଥା। ଆଗକୁ ବାସ୍ ଗମାଗୋଟ ଆସୁଛି, ଏତିକି କହିବି, ବାକି ଆପଣମାନେ ସବୁ ଆଗକୁ ଅପଡେଟ୍ ପାଇଯିବେ। ଏଇଟା ମିଷ୍ଟର ରାଓ ଷ୍ଟାଇଲ ଅଛି, ଟାର୍ଜନ ନୁହଁ, ବହୁତ ସମ୍ମାନ ଦିଏ। ଯୋଉ ଭାଇ ଭଉଣୀ ମାନେ ଜାଣିଥିବେ, ସବୁବେଳେ ମୁଁ ଭଉଣୀ ମା ଭଉଣୀଙ୍କୁ ମୁଁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଖେ, ତ ତାଙ୍କ ପାଇଁ କେତେ ଷ୍ଟାଣ୍ଡିଂ ଏଇଟା ସମସ୍ତେ ଜାଣିଛନ୍ତି ଅବଭିୟସ୍ଲି, ସେଇଟା ତାଙ୍କ ଖୁସି। ସେ ତାପରେ ଯାହା କହିବେ, ଯେଉଁମାନଙ୍କର ମତ ଯାହା, ଯିଏ ଯାହା ଭାବିଲା, ମୋତେ କିଛି ଜଣ ଭାଇ ମାନୁଛନ୍ତି ତ କିଛି ଜଣ ନାଁ ଧରିକି ଡାକୁଛନ୍ତି, ଯିଏ ମୋତେ ସାଙ୍ଗ ମାନୁଛି ସେ ସାଙ୍ଗ, ଯିଏ ଭାଇ ମାନୁଛି ଭାଇ, ଯିଏ ଛପରି ଡାକୁଛି ତା ପାଇଁ ଛପରି, ତ ଏଇଟା ବଡ଼ କଥା ନୁହଁ। ଏୟାରପୋର୍ଟରେ ଅଲରେଡ଼ି ଜାଲ ପକା ହେଇଛି, ଧରା ହେଇନି, ଅମାନବାଗ ନାହିଁ ଆଉ ଆଗ ପରି ନାହିଁ, ବହୁତ ଚେଞ୍ଜ ହେଇଯାଇଛି, ଏ ସିଚୁଏସନ୍ ଚେଞ୍ଜ କରିଦିଏ, ଗୋଟେ ବୟସ ଆସିଲେ ଅଟୋମେଟିକାଲି ସିଚୁଏସନ୍ ଚେଞ୍ଜ କରିଦିଏ। ସମସ୍ତେ ଜାଣିଛନ୍ତି ମିଛ କଥା, କାରଣ ମୁଁ ବହୁତ କମ୍ ଝିଅମାନଙ୍କ ସହିତ ମିଶେ, ତା ଭିତରୁ ଜଣେ ଭଉଣୀ, ଜଣେ ସାଙ୍ଗ ଆଉ ଜଣେ ଏମିତି ହେଇଥାନ୍ତି, ବେଶୀ ଜଣଙ୍କ ସହିତ ମୁଁ ମିଶେନି, ଏଇଟା ପୁରା ମିଛ କଥା। ନା ମତେ କିଏ ଧୋକା ଦେବ, ବାପା ମା ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଛନ୍ତି, ଧୋକା କାହିଁକି ଦେବେ, ଏଇଟା ବାସ୍ ଗୋଟେ ପରିବର୍ତ୍ତନ ଭାବି ନିଅନ୍ତୁ। ନାଇଁ ଅଲରେଡ଼ି ଆମର ଯେଉଁ ସବୁ ଏସବୁ ମେଟରରେ, ଝିଅ ପିଲାଙ୍କ ମେଟରରେ ଯାହା ବି ହୁଏ, ଅଲରେଡ଼ି ଥାନାରେ ବି ଆମେ କେସ୍ ଦେଉ, ତାଙ୍କ ପାଇଁ ଷ୍ଟାଣ୍ଡ ନେଉ, ଏସବୁ ମୋର କିଛି କିଛି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଥିବେ, କିଛି ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିଥିବେ, ତାଙ୍କ ପାଇଁ ମୁଁ ଷ୍ଟାଣ୍ଡ ନେଉଥିବାର। ଯଦି ଆଇନର ସହାୟତାରେ କିଛି ହେଉନି, ଦେନ୍ ଆଇନକୁ ହାତକୁ ନେବାଟା ଠିକ୍। ସିଏ ତାଙ୍କ ଠାକୁର ଘର, ମାନେ ତାଙ୍କ ଠାକୁର ଘର ଭିତରେ ନୁହଁ, ଠାକୁରଙ୍କ ଘରର ଗୋଟେ କାନ୍ଥରେ ସେ ଫଟୋ ମାରିକି ମୋତେ ଭିଡ଼ିଓ ଛାଡ଼ିଥିଲେ, ବା ସେଇଟା ହିଁ ମୁଁ ଦେଖିଥିଲି। ପୂଜା ନାହିଁ, ସିଏ ଏତେ କିଛି ଧୂପ ବୁଲେଇ ନାହାନ୍ତି, କିଛି କରିନାହାନ୍ତି, ସେ ବାସ୍ ଠାକୁରଙ୍କ ଘର ଭିତରେ ସେଠି ଗୋଟେ ଫଟୋ ସେ ମୁଁ ଲଗେଇଥିଲେ, ପ୍ରିଣ୍ଟ ଆଉଟ୍ର ଯେଉଁ ଲଗେଇଥିଲେ, ସେ ବାସ୍ କ୍ୟାମେରାରେ ମୋତେ ଗୋଟେ ଭିଡ଼ିଓ କରିକି ମୁଁ ଛାଡ଼ିଥିଲେ, ପୂଜା କରନ୍ତି ବୋଲି କହିନି, ମୋର ମାନେ ସେତିକି ଇଏ ନାହିଁ। ଚିକୁ ଭାଇଙ୍କୁ ତ ବାସ୍ ପର୍ସନାଲି ଜାଣିଛି, ବଟ୍ ଆମେ ଉଭୟଙ୍କୁ ଫଲୋ ତ ମାରିନୁ, ବାସ୍ ତାଙ୍କ ନ୍ୟୁଜ୍ ଦେଖିଥିଲି, ବଟ୍ ପରେ ସେସବୁ କ'ଣ ସତ୍ୟତା ବାହାରିଲା ଆଗକୁ ବୋଲି ଏତିକି ଜାଣିଛି, ବାସ୍ ପୁରା ସେ ବିଷୟରେ ଜାଣିନାହିଁ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।